ସାଧୁ ଜହନଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ ଏକୋଇଶ ପଦ ସଂଖ୍ୟା ବାରରୁ ଚଉଦ ପଦ ପର୍ଯ୍ୟନ୍ତ। ଯୀଶୁ ସେମାନଙ୍କୁ କହିଲେ, ତୁମେ ଆସ ଜଳଖିଆ କର। କୌଣସି ଶିଷ୍ୟ ଆପଣ କିଏ ବୋଲି ପ୍ରଶ୍ନ କରିବାକୁ ସାହସ କଲେ ନାହିଁ, କାରଣ ସେ ଯେ ପ୍ରଭୁ ଏହା ସେମାନେ ଜାଣିପାରିଥିଲେ। ତାପରେ ଯୀଶୁ ରୋଟି ନେଇ ସେମାନଙ୍କୁ ଦେଲେ ଏବଂ ମାଛ ମଧ୍ୟ ସେହିପରି ଦେଲେ। ମୂର୍ତ୍ତମାନଙ୍କ ମଧ୍ୟରୁ ପୁନରୁଦ୍ଧ ହେବା ପରେ ଶିଷ୍ୟମାନଙ୍କୁ ଏହା ଥିଲା ଯୀଶୁଙ୍କର ତୃତୀୟ ଦର୍ଶନ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର, ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ପୁଣି ଥରେ ଆପଣମାନଙ୍କୁ ଏହି ପୁନରୁତ୍ଥାନ ଯୀଶୁଖ୍ରୀଷ୍ଟଙ୍କର ପର୍ବ ଉପଲକ୍ଷେ ଶୁଭେଚ୍ଛା ଜ୍ଞାପନ କରୁଅଛି। ଗୋଟିଏ ଗାଁରେ ଗୋଟିଏ ପରିବାର ଥିଲେ। ପରିବାରରେ ଦୁଇ ପୁଅ, ଦୁଇ ଝିଅ, ସ୍ତ୍ରୀ ଏବଂ ସ୍ୱାମୀ ଥିଲେ। ଦୁଇ ପୁଅ ଏବଂ ଦୁଇ ଝିଅଙ୍କୁ ନେଇ ସୁନ୍ଦର ଭାବରେ ପରିବାର ଗଢ଼ି ଉଠୁଥାଏ। ପରିବାର ଚାଲିଛି, ବାପା ଏବଂ ମା, ପିତା ଏବଂ ମାତା ସେମାନେ କାର୍ଯ୍ୟରେ ରତ। ପିଲାମାନେ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଛନ୍ତି। ସେମାନଙ୍କର ପଇସାପତ୍ର କିଛି ଅଭାବ ଅନଟନ ହେବାକୁ ଲାଗିଲା। ଗୋଟିଏ ଦିନ ପିତା କହିଲେ, ମୁଁ ବାହାରକୁ ଯାଏ, କାର୍ଯ୍ୟ କରିକି ଆସିବି, କାମ କରିକି ଆସିବି। ସେ ହିସାବରେ ନିଜର ପିତା ବିଦେଶକୁ ଯାଆନ୍ତି କାର୍ଯ୍ୟ କରିବା ପାଇଁ। ସେ ଚାଲିଗଲେ। ଚାଲିଯିବା ପରେ ପିତାଙ୍କର ଆଉ ଦେଖା ଦର୍ଶନ କିଛି ନାହିଁ, ତାହାଙ୍କ ସହିତ ଆଉ କୌଣସି ଯୋଗାଯୋଗ ହୋଇପାରୁନାହିଁ। ସେ କୁଆଡ଼େ ଚାଲିଗଲେ, କ'ଣ କରୁଛନ୍ତି, ସେମାନଙ୍କ ସହିତ ଆଉ ଯୋଗାଯୋଗ ନାହିଁ। ମା ଜଗିଛି ସ୍ୱାମୀକୁ, କେତେବେଳେ ସ୍ୱାମୀ ଆସିବେ। ଝିଅମାନେ ଜଗିଛନ୍ତି ତାଙ୍କ ନିଜର ପିତାଙ୍କୁ, କେତେବେଳେ ତାଙ୍କର ପିତା ଆସିବେ। ପୁଅମାନେ ଜଗିଛନ୍ତି ତାଙ୍କର ପିତାଙ୍କୁ, କେତେବେଳେ ତାଙ୍କର ପିତା ଆସିବେ। ଏମିତି ଦେଖୁ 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 ଅନେକ ବର୍ଷ ଚାଲିଗଲା। ପୁଅ ଝିଅମାନେ ବଡ଼ ହେବାକୁ ଲାଗିଲେ, ବଡ଼ ହେଇଗଲେ, ସେମାନେ ଆଉ ନିଜର ପିତାଙ୍କର ସେଇ ମୁଖକୁ ଦେଖିପାରୁନାହାନ୍ତି। କେଉଁ ଜାଗାକୁ ଗଲେ, କେଉଁ ଗାଡ଼ିରେ ଗଲେ, କେଉଁ ସ୍ଥାନକୁ ଗଲେ ସେମାନେ ବିଚ୍ଛିନ୍ନ ହୋଇଯାଇଛନ୍ତି। ସେମାନଙ୍କର ଆଶା ତୁଟି ଯାଇଛି। ସେମାନେ ଧୀରେ ଧୀରେ ଚିନ୍ତା କଲେ, ଆଜିକୁ ପ୍ରାୟ 20 ବର୍ଷ ହୋଇଗଲାଣି, ଆଉ ଆମର ପିତାଙ୍କର ଆଡ୍ରେସ୍ ବା ତାଙ୍କର ଠିକଣା ନାହିଁ, ଆଉ ତାହାଙ୍କର ଭରସା ରହିଲା ନାହିଁ। ଶେଷରେ ସେମାନେ କେବଳ ଅପେକ୍ଷାରେ ରହୁଥିଲେ, ସେମାନଙ୍କର ଭରସା ତୁଟିଗଲା। ଶେଷକୁ ସେମାନେ ନିଜକୁ ନିଜେ ଭୁଲି ଯାଇଥିଲେ। କିନ୍ତୁ ପ୍ରାୟ 30 ବର୍ଷ ପରେ ନିଜର ପିତା ନିଜର ଗୁରୁଙ୍କୁ ଫେରି ଆସୁଛନ୍ତି। ସେହିଦିନ ସେହି ପରିବାର ଆନନ୍ଦମୟ ହୋଇଯାଇଥିଲା। ଆଜି ଯେତେବେଳେ ଆମେମାନେ ଏହି ପବିତ୍ର ପୁନରୁତ୍ଥାନ ପର୍ବ ପାଳନ କରୁଅଛୁ, ସାରା ଜଗତ ନିରାଶରେ ବଞ୍ଚି ରହିଥିଲା। ନିଜର ଶିଷ୍ୟମାନେ ଯେଉଁମାନେ ତାଙ୍କ ସହିତ ଖାଇଲେ, ଯେଉଁମାନେ ତାଙ୍କ ସହିତ ପ୍ରଚାର କଲେ, ଯେଉଁମାନେ ତାଙ୍କ ସହିତ ଶୋଇଲେ, ଯେଉଁମାନେ ତାହାଙ୍କୁ ଅନୁଭବ କଲେ, ସେମାନେ ନିରାଶ ହୋଇଗଲେ। ସେମାନଙ୍କ ଜୀବନରେ ଆଉ ଭରସା ରହିଲା ନାହିଁ, ସେମାନଙ୍କ ଜୀବନରେ ଆଉ ଆଶା ରହିଲା ନାହିଁ। ସେମାନେ ପୁଣି ବର୍ତ୍ତମାନ ନିଜ ନିଜର କର୍ମକ୍ଷେତ୍ରକୁ ବାହୁଡ଼ିବା ପାଇଁ ଚିନ୍ତା କଲେ। ହଁ, ଆଜିର ସୁସମାଚାରରେ ପିତର ଏବଂ 6 ଜଣ ଶିଷ୍ୟମାନେ ଯେପରି ସେମାନଙ୍କର ପୂର୍ବତନ କାର୍ଯ୍ୟ ଥିଲା ମାଛ ଧରିବା, ସେମାନେ ଧରିବା ପାଇଁ ଯାଆନ୍ତି। ଆପଣମାନେ ଜାଣିଥିବେ, ସମୁଦ୍ରରେ ମାଛ ଧରିବା ପାଇଁ ଆମେମାନେ ପ୍ରତ୍ୟେକ ବ୍ୟକ୍ତିମାନେ ରାତିରେ ଯାଆନ୍ତି, କାରଣ ରାତ୍ରି ସମୟରେ ଏହା ବହୁତ ମୂଲ୍ୟବାନ ସମୟ ମାଛ ଧରିବା ପାଇଁ। ଆଜିର ସୁସମାଚାରରେ ପିତର ଏବଂ 6 ଜଣ ଶିଷ୍ୟମାନେ ମତ୍ସ୍ୟଜୀବୀମାନେ ସେମାନେ ମାଛ ଧରିବା ପାଇଁ ଯାଇଛନ୍ତି, କିନ୍ତୁ ସାରା ରାତି ଧରିଲେ କିଛି ପାଇ। ସକାଳ ହୁଅନ୍ତେ ଗୋଟିଏ ବ୍ୟକ୍ତି ସମୁଦ୍ର କୂଳରେ ବସିଅଛନ୍ତି। ସେ କହନ୍ତି, ତୁମେ ଯାଅ, ତାହାର କିଛି ପାର୍ଶ୍ୱରେ ତୁମେ ଜାଲ ପକା। ହଠାତ୍ ସେମାନେ ଅନେକ ମାଛ ପାଉଛନ୍ତି, କେହି ମଧ୍ୟ ସାହସ କରିପାରୁନାହାନ୍ତି, ଏ ବ୍ୟକ୍ତି କିଏ, ତୁମେ ମାଛ ଆଣ ଖାଇବା। ଆଜି ଆମର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ପୁନରୁଦ୍ଧିତ ହେଲା ପରେ ତୃତୀୟବାର ଦର୍ଶନ ଦେଉଛନ୍ତି। ଆମର ଖ୍ରୀଷ୍ଟ ଧର୍ମମଣ୍ଡଳୀ ସାଧାରଣ ଧର୍ମମଣ୍ଡଳୀ ନାହିଁ, ଆମର କାଥୋଲିକ ଧର୍ମମଣ୍ଡଳୀ ସାଧାରଣ ଧର୍ମମଣ୍ଡଳୀ ନାହିଁ, କାରଣ ଆମର ଧର୍ମମଣ୍ଡଳୀ ଆମେ ଯାହାକୁ ବିଶ୍ୱାସ କରୁଛୁ, ଯାହା ଅସମ୍ଭବକୁ ସମ୍ଭବରେ ପରିଣତ କରିଅଛନ୍ତି।
आमे जहाँ को विश्वास करुचु जहाँ ठारे आशा नथाय ताकू आशा स्थापन कराइ थांती आमे जहाँ ठारे भरोसा रखियोचु जहाँ ठारे भरोसा नथाय ताकू भरोसा जन्मांती सही व्यक्ति होचंती आमर त्राणकर्ता जीशु ख्रीष्ट जहाँ पृथ्वी पाई असंभव जहाँ जगत पाई असंभव ता सब संभव करि से विजय प्राप्त होयछंती तेनु मोर प्रिय बापा मा भाइयो जेतबेले तांकठारे माने आस्था स्थापन करबा जेतबेले माने तांकठारे आशा स्थापन करबा जेतबेले तांकठारे हमरो भरोसा स्थापन करबा जेतबेले हमरो हृदय तांको देबा सही समय रे आमे माने पुनरुत्थित हेबा सही समय रे आमे माने नवजीवन प्राप्त हेबा सही समय रे आंबो मानंकर जीवन रे शांति सुख एवं प्रेममय जाता हेबा आसंत मोर प्रिय जीशुको चिन्हमा चेष्टा करिबा हमर विश्वास बढिबा आज प्रभु हम समस्तको सब किछि देइछन्ति तार सत व्यवहार करिबा ताहले आमे बने जडे जडे प्रभु जीशु ख्रीष्टंकर सही शिष्य शिष्य आइ परिबा आसंतो से प्रभुको आमे बने प्रार्थना करिबा जदोरा आमे बने किछि ताको जानिबा प्रभु हम समस्तको आशीर्वाद करिबा Jesus.